ପରିତ୍ୟକ୍ତ ଅବସ୍ଥାରେ ବ୍ଲକ ଅଫିସ ମଦ୍ୟପଙ୍କ ଆଡ୍ଡା ସ୍ଥଳୀ ପାଲଟିଛି ସୁଳିଆପଦା ବ୍ଲକ ଅଫିସ। ସନ୍ଧ୍ୟା ହେଲେ ଜମୁଛି ମଦମାଂସର ଆସର। ନିୟମିତ ଭାବେ ବିଡିଓ ଅଫିସ ଆସୁନଥିବା ଅଭିଯୋଗ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ମୟୂରଭଞ୍ଜ ସୁଳିଆପଦା ବ୍ଲକ ଅଫିସର ଦୃଶ୍ୟ। ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି ଏହି ବ୍ଲକ ଅଫିସ। ମାତ୍ର ଦେଖନ୍ତୁ ଏହି ଅଫିସ କିଭଳି ଭୂତକୋଟି ପାଲଟିବାକୁ ବସିଲାଣି। ଝରକା କବାଟ ଭାଙ୍ଗିରୁଜି ଯାଇଥିବା ବେଳେ ପୁରା ଅଫିସ ଆବର୍ଜନାମୟ। ଚାରିଆଡ଼େ ଆବର୍ଜନା, କେଉଁଠି ମଦ ବୋତଲ ଗଡ଼ୁଛି ତ କେଉଁଠି ପୁଳା ପୁଳା ଶୁଖିଲା ପତ୍ର ଜମିଛି। ଦେଖନ୍ତୁ କେନ୍ଦ୍ର ସରକାର ବିଭିନ୍ନ ସମୟରେ କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି ବିଭିନ୍ନ ବ୍ଲକକୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଇଁ। ଏଠି ଏଇ ସୁଳିଆପଦା ବ୍ଲକ କଥା କହୁଛନ୍ତି ଆଜ୍ଞା, ଏଠି ବିଡ଼ିଓ ମହୋଦୟ ବିଭିନ୍ନ ସମୟରେ ଅନୁପସ୍ଥିତ ରହୁଛନ୍ତି। ତାଙ୍କର ଏଠି କ୍ୱାର୍ଟର ଥିଲେ ମଧ୍ୟ ସେଇଠି ଅନୁପସ୍ଥିତ ରହୁଛନ୍ତି, ହେଡ଼କ୍ୱାର୍ଟର ଯାଇକି ରହୁଛନ୍ତି। ଏବଂ ଏଠି କର୍ମଚାରୀ ମଧ୍ୟ ନିଯୁକ୍ତି ଅଛନ୍ତି ସଫେଇ ପାଇଁ। ଆପଣ ଦେଖିବେ ଯାଇକି ସେଠି ଯେଉଁ ପ୍ରକାର ଅବ୍ୟବସ୍ଥା ଅଛି, ସେଠି ୟୁରିନାଲ ପାଖରୁ ଶୌଚାଳୟ ପାଖରୁ ବିଭିନ୍ନ ପ୍ରକାର ଅବ୍ୟବସ୍ଥାରେ ଗତି କରୁଛି। ଲୋକ ଗୋଟେ କେହି ଯେ ଆସୁଛନ୍ତି ଶୌଚାଳୟ ଯିବା ପାଇଁ, ମାନେ ସେଠି ବ୍ୟବସ୍ଥା ନାହିଁ, ଲୋକ ଆସୁଛନ୍ତି ବାହାରେ ଶୌଚ କରୁଛନ୍ତି। ନବୀନ ବାବୁଙ୍କ ସମୟରେ ଏଠି ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଠିପି ଖୋଲା, ଠିପି ଦୋକାନ ବନ୍ଦ ଆଜ୍ଞା। ଏ ବ୍ଲକ ପ୍ରଶାସନ ବ୍ଲକ କାର୍ଯ୍ୟାଳୟ କଥା କ'ଣ କହିବି, ମଦରା ହିଁ ପଡ଼ୁଛି ଆଜ୍ଞା। ପୋଷ୍ଟର ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା, ମାତ୍ର କୁଆଡ଼େ ଗଲା ସ୍ୱଚ୍ଛତା ଅଭିଯାନ। ବ୍ଲକ ଅଫିସର କାନ୍ଥରେ ଏଭଳି ସ୍ଲୋଗାନ ରହିଥିବା ବେଳେ ଏହା ହେଉଛି କାନ୍ଥ ତଳ ଚଟାଣର ଦୃଶ୍ୟ। କୁଢ଼ କୁଢ଼ ଅଳିଆ, ସଫେଇର ନାଁ ନାହିଁ। ଯାହାକୁ ଦେଖିଲେ ଏଠାକୁ କୌଣସି ଅଧିକାରୀ ଆସୁନଥିବା ସ୍ପଷ୍ଟ ଜଣାପଡ଼ୁଛି। ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ପରିବେଶ। ଶୌଚାଳୟର ହାଲ ନ କହିବା ଭଲ ଆଜ୍ଞା। ଆଉ କ'ଣ କହିବେ, ସୁଳିଆପଦା ଯେଉଁ ଆମର ବିଡ଼ିଓ ଅଛନ୍ତି ବ୍ଲକ ଅଧ୍ୟକ୍ଷ, ସିଏ ତ ପ୍ରାୟ 15 ଦିନକୁ ଥରେ ଆସନ୍ତି, ଆଉ ତାଙ୍କ ବିଡ଼ିଓ ଉପସ୍ଥିତ ନାହିଁ ମାନେ ଅନ୍ୟ ଷ୍ଟାଫ୍ ମାନେ ବ୍ଲକରେ ଯାହା ହେବା କଥା ହେଉଛି ଆଉ ମଦ ମାଂସ ଖାଉଛନ୍ତି, ଗୁହାଳ ଭଳିଆ ବ୍ଲକକୁ କରିଛନ୍ତି। ବ୍ଲକ ଅଫିସ ଭିତରେ କର୍ମଚାରୀଙ୍କ ରହିବା ପାଇଁ ସରକାରୀ କ୍ୱାର୍ଟର୍ସ ରହିଛି। ବର୍ଷକୁ ବର୍ଷ କ୍ୱାର୍ଟର୍ସ ସବୁ ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ମଧ୍ୟ ହେଉଛି। ହେଲେ ଅଧିକାରୀ ଓ କର୍ମଚାରୀମାନେ କ୍ୱାର୍ଟର୍ସରେ ନ ରହି ବାରିପଦାରୁ ଯିବା ଆସିବା କରୁଛନ୍ତି। ନିୟମିତ ବିଳମ୍ବରେ ଅଫିସ ଆସିବାରେ ଅଧିକାଂଶ ଅଭ୍ୟସ୍ତ। ବାବୁମାନେ ବିଳମ୍ବରେ ପହଞ୍ଚୁଥିବାରୁ ସରକାରୀ କାମରେ ବ୍ଲକକୁ ଆସୁଥିବା ଲୋକଟି ନିଜ କାମ ପାଇଁ ଘଣ୍ଟା ଘଣ୍ଟା ଧରି ଜଗି ରହୁଛି। କିଏ ବାବୁମାନଙ୍କର ଦେଖା ପାଉଛି ତ କିଏ ଦେଖା ନ ପାଇ ବ୍ଲକ ପରିସରରୁ ପାଣି ମୁନ୍ଦାଇ ପିଇ ଫେରିଯାଉଛି। ହେଲେ କହିବ କିଏ, ଅଧିକାଂଶ ନେତା ପ୍ରାୟ ଠିକାଦାର ଶ୍ରେଣୀର, ତେଣୁ ତାଙ୍କ କାର୍ଯ୍ୟରେ ବାଧା ଆସିବାର ସମ୍ଭାବନା ଥିବାରୁ ସେମାନେ ମୁହଁ ଖୋଲି ପାରୁନାହାନ୍ତି। ସାଧାରଣ ଜନତାଙ୍କ ସ୍ୱର ଚାପି ହୋଇଯାଉଛି। ତେବେ ଏଥିପ୍ରତି ନଜର ଦେବ କିଏ ଓ ବ୍ଲକ କାର୍ଯ୍ୟାଳୟ କେବେ ସଜାଡ଼ି ହେବ ତାହା ଦେଖିବାକୁ ବାକି ରହିଲା। ରାଜ୍ୟ ସରକାର ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାର ନାରା ଦେଉଥିବା ବେଳେ ସ୍ୱଚ୍ଛତା ପ୍ରତି କେତେ ଯତ୍ନବାନ ରାଜ୍ୟ ସରକାରଙ୍କର ଅଧିକାରୀମାନେ ତାହା ସୁଳିଆପଦା ବ୍ଲକ ପରିସର ଆସିଲେ ସ୍ପଷ୍ଟ ବାରି ହେଉଛି। କ'ଣ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ନାରା ରହିଯିବ ତାହା ସଭିଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ମୋରଡ଼ା ନିର୍ବାଚନ ମଣ୍ଡଳୀ ସୁଳିଆପଦାରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।